হৰ্ণ অঞ্চলত অপৰেশন আৰতকবাদী মানে তাৰক গুৰিমাড় কৰিলে এই জবাবেৰে সুৰক্ষা কৰ্মী মানে পালে এতিয়া আতংকবাদী নিহত হৈছিল ঘটনাস্থলত তলাছ অভিযান জাৰি ৰতি চাৰিটা নৰে টুইট কৰি কাশ্মীৰ জোন পুলিচ সূচনা নম্বৰ টু আমেৰিকা দূতাচ নিকটে ৰকেট মাড় ଇରାକର ରାଜଧାନୀ ବାଗ୍ଦାଦ ସ୍ଥିତ ଆମେରିକା ଦୂତାବାସ ନିକଟରେ ରକେଟ୍ ମାଡ଼ ହୋଇଛି ବାଗ୍ଦାଦ୍ର ସୁରକ୍ଷିତ ଗ୍ରୀନ୍ ଜୋନ୍ ଉପରେ କତ୍ୟାସା ରକେଟ୍ ମାଡ଼ ହୋଇଛି ଏନେଇ ଇରାକ ସରକାରୀ ନ୍ୟୁଜ୍ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି ଇରାକର ଗ୍ରୀନ୍ ଜୋନ୍ରେ ଆମେରିକା ଦୂତାବାସ ସମେତ ଅନେକ ସରକାରୀୟ ଫିସ୍ ରହିଛି ଏଥିପାଇଁ ଗ୍ରୀନ୍ ଜୋନ୍କୁ ଆତଙ୍କବାଦୀମାନେ ଟାର୍ଗେଟ୍ କରିଥାଇ ପାରନ୍ତି ବୋଲି କୁହାଯାଉଛି ତେବେ ଗୋଟିଏ ରକେଟ୍କୁ ସିରାମ ଡିଫେନ୍ସ ସିଷ୍ଟମ୍ ସହାୟତାରେ ନଷ୍ଟ କରାଯାଇଥିବା ବେଳେ ଅନ୍ୟଟି ଉକ୍ତ ଅଞ୍ଚଳରେ ମାଡ଼ ହୋଇଛି ଫଳରେ ଦୁଇଟି କାର୍ କ୍ଷତିଗ୍ରସ୍ତ ହୋଇଛି ନମ୍ବର ଥ୍ରୀ ସୁପର ଟାଇଫୁନ୍ ରାଇର ତାଣ୍ଡବ ଶହେ ବାର ମୃତ ଚଳିତ ବର୍ଷ ଫିଲିପାଇନ୍ସରେ ପ୍ରଳୟ ରଚିଛି ଶକ୍ତିଶାଳୀ ବାତ୍ୟା ରାଇ ଏହି ବାତ୍ୟା ପ୍ରଭାବରେ ରବିବାର ତେଷଠି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ समुदाय मृत्यु मृत्युसङ्ख्या शे बार छुइन्छ विगत तिनदिन धरि टव मचाइ प्रायः बार लक्ष लोक यही टाइफुन प्रभावित बेले पीडित व्यक्तिको निकटर साह्य पहचाइवा निर्देश बोहल प्रदेश राज्यपाल आर्थर याप याव सतलक्ष असी हजार लोक सुरक्षित स्थानको निया तिन लक्ष लोक गभीर भावे प्रभावित हुन्छ भूस्खलन मध्यबि अधिक लोक फसिरहेको कारण मृत्यु संख्या मृत्युसङ्ख्या आउ बढी सेना रहेछ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଷ୍ଟ୍ରପତି ରଡ୍ରିଗୋ ଡଟ୍ରେଡେ ସୂଚନା ଦେଇଛନ୍ତି ନମ୍ବର ଫୋର୍ ଆର୍ଏସ୍ଏସ୍ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଆଇଏସ୍ଆଇର ଯୋଜନା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସାଙ୍ଘାତିକ ଚାଲ୍ ସୀମା ସେପାରିରେ ରହି ଦେଶରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ପାଇଁ ଲଗାତାର ପ୍ରୟାସ କରିଆସୁଛି ଆଇଏସ୍ଆଇ ଆଗକୁ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ ଆଉ ଏହାକୁ ଏକ ବଡ଼ ସୁଯୋଗ ଭାବି ସାଙ୍ଘାତିକ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ ଉତ୍ତରପ୍ରଦେଶରେ ଆର୍ଏସ୍ଏସ୍ ସହ ଜଡ଼ିତ କିଛି ନେତାଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି ଆଇଏସ୍ଆଇ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଅନୁଯାୟୀ ଆଇଏସ୍ଆଇ ପଞ୍ଜାବର କିଛି ଅପରାଧୀଙ୍କ ଜରିଆରେ ଉତ୍ତରପ୍ରଦେଶରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛି ଯେଉଁ ଅସ୍ତ୍ରଶସ୍ତ୍ର ଜରିଆରେ ସଂଘର ନେତାଙ୍କ ଉପରେ ଆକ୍ରମଣ କରିବାକୁ ଆଇଏସ୍ଆଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି ନମ୍ବର ଫାଇଭ୍ ଡେଲ୍ଟାଠାରୁ ଅଧିକ ସଂକ୍ରାମକ ଓମିକ୍ରନ୍ ବଡ଼ ସମାବେଶକୁ ନ ଯିବାକୁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚାଞ୍ଚଲ୍ୟକର ବୟାନ ଦେଢ଼ ଦିନରୁ ତିନି ଦିନ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଦୁଇଗୁଣା ବୃଦ୍ଧି ପାଉଛି ଏହି ଭୂତାଣୁ ଡେଲ୍ଟାଠାରୁ ବହୁତ ଅଧିକ ସଂକ୍ରାମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ବଡ଼ ଜନସମାବେଶକୁ ନ ଯିବା ପାଇଁ ବାରଣ କରିବା ସହ टीकाकरण उपरे गुरुत्व गुरुत्वी विश्व स्वास्थ्य सङ्गठन नम्बर सिक्स भारतले पूर्ण दुई ओमिक्र आक्रान्त चिन्हट श पैँचालिसे पहचला मोट आक्रान संख्या आक्रान्तख्या भारतले दिनकु दिन संख्या रविवार गुजरात रबार गुजराटे पहुँचि दुईजना विदेशी ओमिक्रद्वारा आक्रान्त दुईजना विदेशी मध्ये एनआरआई अहिले जिनम सिक्वेन्सिङ एनआरआई जनक ओमिक्रद्वारा संक्रमित थापा सामना दुई को आसिछ दुईको भारत भारतले मोट संख्या ଶହେ ପଇଁଚାଳିଶରେ ପହଞ୍ଚିଛି ନମ୍ବର ସେଭେନ୍ ସୁନିଶ୍ଚିତ କଲା ନାସା ଡିସେମ୍ବର ଚବିଶରେ ମହାକାଶକୁ ଉତ୍କ୍ଷେପଣ କରାଯିବ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଆଗାମୀ ଶୁକ୍ରବାର ଅର୍ଥାତ୍ ବଡ଼ ଦିନ ପୂର୍ବ ସନ୍ଧ୍ୟାରେ ନାସା ତାର ସଦ୍ୟତମ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍କୁ ମହାକାଶକୁ ଉତ୍କ୍ଷେପଣ କରିବ ବୋଲି ଶୁକ୍ରବାର ଦିନ ସୁନିଶ୍ଚିତ କରିଛି ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି ଯେ ଡିସେମ୍ବର ଚବିଶ ତାରିଖ ଦିନ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପର ଉତ୍କ୍ଷେପଣ ଉଦ୍ୟମ କରାଯିବ दक्षिण आमेरिक फ्रे गुन गोटाए युरोपिय ए एरिया रकेट यहाँ उठाइन नम्बर एट दुई हजार चबिस नुवा इन्जिनयरिङ कलेज खोलि देशले मियो नि अनुमति कहिले सहस्रबुद्धी भारतले आगामी दुई वर्ष पर्यन्त नुवा इन्जिनयरिङ कलेज खोलिन्छ अल् इन्डिया काउन्सिङ अफ टेक्निकल एजुकेसन र अध्यक्ष अनिल दत्तात्रेय सहस्रबुद्धी का शिक्षक प्रशिक्षण कार्य ଏ ଆଇ ସି ଟିଇକୁ ଲଗାତାର ଦ୍ୱିତୀୟବାର ଗିନିସ୍ ବୁକ୍ ୱାର୍ଲଡ ରେକର୍ଡସରେ ସ୍ଥାନ ମିଳିଛି ଏ ଅବସରରେ ଗଣମାଧ୍ୟମ ସହ ଆଲୋଚନା କାଳରେ ସହସ୍ରବୁଦ୍ଧି ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜମାନଙ୍କରେ ଏବେ ପଚାଶ ପ୍ରତିଶତରୁ ଅଧିକ ସିଟ୍ ଖାଲି ପଡ଼ୁଛି ଏଣୁ ଏକ୍ସପର୍ଟ କମିଟିଙ୍କ ଅନ୍ତରୀଣ ରିପୋର୍ଟରେ ଦୁଇ ହଜାର ଚବିଶ ପର୍ଯ୍ୟନ୍ତ ଇଞ୍ଜିନିୟରିଂ କଲେଜ ଖୋଲିବା ଲାଗି ନୂଆ ଅନୁମତି ନ ଦେବା ଲାଗି ସୁପାରିଶ କରାଯାଇଥିବା କହିଛନ୍ତି ନମ୍ବର ନାଇନ୍ ସର୍ଦ୍ଦାର ପଟେଲ ବଞ୍ଚିଥିଲେ ଗୋଆ ବହୁ ଆଗରୁ ମୁକ୍ତି ପାଇଥାନ୍ତା କହିଲେ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୋଆରେ ପହଞ୍ଚିଥିଲେ ଗୋଆ ମୁକ୍ତି ଦିବସ ଅବସରରେ ସେ ନବୀକରଣ ହୋଇଥିବା ପୋର୍ଟ ଆଗୁଆଡା জেল সংগ্ৰাহালয় গো মেডিকা কলেজৰ সুপৰস্পেচিয়ালিটি ব্লক নূত দক্ষিণ গো জিলা হস্পিটাল মোপা বিমান বন্দৰৰে বিমান চল দক্ষতা বিকাশ কেন্দ্ৰ আৰু মাৰ্গাওৰ ডাভৰ লিম নাভেলিমৰে গ্যাস ইনছুলেটেড সব চেণ্টৰ উদঘাটন কৰিচেম্বৰ উনৈছৰে গো মুক্তি দিবস পালন কৰা নৰেন্দ্ৰ মোদী কৈছে যে যদি সৰ্দাৰ বল্লভ ভাই পটেল আও কিছুদিন বঞ্চি থে তে পৰ্টুগিজ শাসকৰু গো বহু আগৰ মুক্ত হৈ পাৰি থ ନମ୍ବର ଟେନ୍ ମାଡ଼ୁଛି ଓମିକ୍ରନ୍ ଲାଗୁ ହେଲା ଖ୍ରୀଷ୍ଟମାସ ଲକ୍ଡାଉନ୍ ବିଶ୍ୱରେ ମାଡ଼ୁଛି ଓମିକ୍ରନ୍ ଏବେ ସୁଦ୍ଧା ଅଣାନବେଟି ଦେଶରେ ପ୍ରବେଶ କରିସାରିଲାଣି ଏହି ନୂଆ ଭେରିଏଣ୍ଟ ସବୁଠୁ ବଡ଼ କଥା ହେଉଛି ଶନିବାର ୟୁକ୍ରେନ୍ରେ ଦିନକରେ ଦଶ ହଜାରରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହାପରେ ମେଜର୍ ଇନ୍ସିଡେଣ୍ଟ ଘୋଷଣା କରିଛି ଇଂଲଣ୍ଡ ମେଜର୍ ଇନ୍ସିଡେଣ୍ଟ ଘୋଷଣା କରିଛି ଲଣ୍ଡନ ସେପଟେ ସେପଟେ ନେଦରଲ୍ୟାଣ୍ଡରେ ରବିବାରଠାରୁ ଖ୍ରୀଷ୍ଟମାସ ଲକ୍ଡାଉନ୍ ଘୋଷଣା କରାଯାଇଛି ଏପଟେ ଭାରତରେ ବି ଓମିକ୍ରୋନ୍ ଆକ୍ରାନ୍ତଙ୍କ ସଂଖ୍ୟା ବର୍ଷା বড়িবার লাগিছে নম্বর ইলেভেন পাকিস্তান চীন পটু বিপদকু লগাতার আকলন করা যাউছি কহিলে বায়ুসেনা মুখ্য পাকিস্তান এবং চীন পটু থাক বিপদক আগাতার ভাবে আকলন করুছু আমি প্রতি যথেষ্ট সচেতন আছু চীন সহ বিবাদ লাগি রয়েছে সুদ্ধা লদাখরে কিছু স্থান রৈন্য প্রত্যাহার করা তেমন পূর্ব লদাখরে পরিস্থিতিকু দেখি এবে পর্যাপ্ত সেতায়ন অায়ুসে মুখ্য ভিআর চৌধুরী কারতীয় বাায়ুসে না লগাতার ভাবে সৈন্য মুতায়ন জারি রখিব যেকোন প্রকার নেবা নেওয়াপি আমি প্রস্তুত অছু বলি, বাায়ুসে মুখ্য কিন্তু ନମ୍ବର ଟୁଏଲଭ ବଢ଼ିପାରେ ଆୟକର ରିଟର୍ଣ୍ଣ ଦାଖଲ ତାରିଖ আয়কর রিটর্ণ দাখল তারিখ পুঁথে বড়িপার দিহাজার কোড়ি একুশ আর্থিক বর্ষপায় আয়কর রিটর্ণ দাখলার শেষ তারিখ চলিত মাছ একত্রিশ তারিখ রয়েছে পূর্ব এইথর সময় বড়ছে জুলাই একত্রিশ তারিখ সুদ্ধা দাখল হওয়া আয়কর রিটর্ণ দাখল তারিখক প্রথমে সেপ্টেম্বর তিরিশ এবং ডিসেম্বর একত্রিশ পর্যন্ত বড় যাইছে কিন্তু চার্টার্ড আকাউন্টাট এবং টিকস বিশেষজ্ঞ কহবানুযায়ী আয়কর রিটর্ণ দাখল তারিখ পুঁথে বড়িপে বিশেষ করে অড আবশ্যক আকাউন্ট ক্ষেত্রে ସମୟ ବଢ଼ିପାରେ ଏହାର କାରଣ ହେଲା ଦୁଇ ହଜାର ଉଣେଇଶ କୋଡ଼ିଏ ଆର୍ଥିକ ବର୍ଷ ତୁଳନାରେ ଦୁଇ ହଜାର କୋଡ଼ିଏ ଏକୋଇଶ ଆର୍ଥିକ ବର୍ଷରେ କମ ସଂଖ୍ୟକ ଲୋକ ରିଟର୍ଣ୍ଣ ଦାଖଲ କରିଛନ୍ତି ନମ୍ବର ଥାର୍ଟିନ୍ ଚାରିସି ଆଧାରିତ ରଣନୀତିକ ବିଷୟକୁ ପ୍ରାଧାନ୍ୟ ମଧ୍ୟ ଏସିଆ ଅର୍ଥନୀତିକୁ ପରବର୍ତ୍ତୀ ସ୍ତରକୁ ନେବାରେ ନେତୃତ୍ୱ ନେବ ଭାରତ ଭାରତ ସାମଗ୍ରୀ ବିକାଶକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ଚାରିସି ଆଧାରିତ ବାଣିଜ୍ୟ ଦକ୍ଷତା ବୃଦ୍ଧି ସଂଯୋଗୀକରଣ ଏବଂ ଯୋଗାଯୋଗ ବୃଦ୍ଧି ଭଳି ପାଞ୍ଚଟି ରଣନୀତି ବିଷୟକୁ ଗ୍ରହଣ କରି ମଧ୍ୟ ଏସିଆ ଦେଶ ସହ ପରବର୍ତ୍ତୀ ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ରବିବାର ତୃତୀୟ ଭାରତ ମଧ୍ୟ ଏସିଆ संलापे जोगदे से यह जो कहते डर जयशंकर काजाकिस्तान उज्बेकिस्तान ତୁର୍କେମେନିସ୍ତାନ କାର୍ଗିସ୍ତାନ ଏବଂ ତାଜିକ୍ସ୍ତାନର ବୈଦେଶିକ ମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଆଫଗାନିସ୍ତାନବାସୀଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ଏବଂ ମଧ୍ୟ ଏସିଆ ଦେଶ ସମୂହକୁ ଉପାୟ ଖୋଜିବାକୁ ପଡ଼ିବ ସେହିସବୁ ଦେଶଗୁଡ଼ିକରେ ମହାମାରୀ ସମୟରେ ସେଠାରେ ଥିବା ଭାରତୀୟ ଛାତ୍ରମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏବଂ ମହାମାରୀର ଦ୍ୱିତୀୟ ତରଙ୍ଗ ସମୟରେ ଭାରତକୁ ଦିଆଯାଇଥିବା ସାହାଯ୍ୟ ପାଇଁ ଜୟଶଙ୍କର ସମ୍ପୃକ୍ତ ଦେଶଗୁଡ଼ିକୁ ଧନ୍ୟବାଦ ଦେଇଛନ୍ତି ନମ୍ବର ଫର୍ଟିନ୍ ମରୁଭୂମିରେ ପଡ଼ିଲା ବରଫ ଚାଦର ଖସିଲା ପାରଦ ଉତ୍ତର ଭାରତରେ ପଡ଼ିଛି ହାଡ଼ଭଙ୍ଗା ଶୀତ ଖସିଛି ପାରଦ ସ୍ଥିତି ଏପରି ଯେ ମରୁଭୂମିରେ ବି ପଡ଼ିଛି ବରଫ ରାଜସ୍ଥାନରେ ବିଯୁକ୍ତ ତିନି ଡିଗ୍ରୀ ତଳକୁ ପାରଦ ଖସିଆସିଛି ଫଳରେ ସେଠାକାର ଅନେକ ଅଞ୍ଚଳ ବରଫ ଚାଦର ତଳେ ଢାଙ୍କି ହୋଇଯାଇଛି ଉତ୍ତର ଦିଗରୁ ଆସୁଥିବା କୋହଲା ପବନ ଯୋଗୁଁ ରାଜସ୍ଥାନର ଅନେକ ଅଞ୍ଚଳରେ ଶୀତ ବଢ଼ିଛି ଡିସେମ୍ବର ଅଠରରେ ଏଠାକାର

ପାଣିପାଗ ବିଭାଗ ଅନୁଯାୟୀ ଏଠାରେ ରାତିର ତାପମାତ୍ରା ଆହୁରି ଏକ ଡିଗ୍ରୀ ତଳକୁ ଖସିଆସୁଛି ନମ୍ବର ଫିଫ୍ଟିନ୍ ଜଷ୍ଟିସ୍ ନାନାବତୀଙ୍କ ପରଲୋକ ଛୟାଅଶୀ ବର୍ଷ ବୟସରେ ଆଖିବୁଜିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଗିରିଶ ଠାକୁରଲାଲ ନାନାବତୀ ଉଣେଇଶହ ଚଉରାଅଶୀ ମସିହାରେ ସଂଗଠିତ ହୋଇଥିବା ବହୁଚର୍ଚ୍ଚିତ ଶିଖ୍ ବିରୋଧୀ ଦଙ୍ଗା ଓ ଦୁଇ ହଜାର ଦୁଇ ମସିହାରେ ଘଟିଥିବା ଗୋଧ୍ରା ଦଙ୍ଗାର ଯାଞ୍ଚ କରି ଲାଇମ୍ଲାଇଟ୍କୁ ଆସିଥିଲେ ଜଷ୍ଟିସ୍ ଗିରିଶ ଠାକୁରଲାଲ ନାନାବତୀ ଶୁକ୍ରବାର ବିଳମ୍ବିତ ରାତିରେ ହୃଦ୍ଘାତର ଶିକାର ହୋଇ ଗୁଜରାଟ ଅହମ୍ମଦାବାଦସ୍ଥିତ ବାସଭବନରେ ଆଖିବୁଜିଥିଲେ ଜଷ୍ଟିସ୍ ନାନାବତେ ଏହାପରେ ଶନିବାର ସନ୍ଧ୍ୟାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇ ସମ୍ପନ୍ନ ହୋଇଥିବା ସୂଚନା ଦେଇଛନ୍ତି ପରିବାର ଲୋକ ନମ୍ବର ସିକ୍ସଟିନ୍ ଅଷ୍ଟ୍ରେଲିଆର ବ୍ରିଜ୍ବେନ୍ ଉପକୂଳରେ ବିମାନ ଦୁର୍ଘଟଣା ଦୁଇ ପିଲାଙ୍କ ସମେତ ଚାରି ମୃତ ରବିବାର ସକାଳେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଗୋଟିଏ ସ୍ୱଚ୍ଚ ଓଜନ ପରିବହନକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଜଳରାଶି ଭିତରକୁ ଖସିପଡ଼ିବାରୁ ସେଥିରେ ଥିବା दुईजना पिला समेत चारिणको मृत्यु घटिति कथा पुलिस जडे अणस्तरी बर्षीय पाइट उक्त विमान तिनज जात्री खुसी बुलै बोली पुलिस ଉଡ଼ାଣ ଆରମ୍ଭ କରିବା ପରେ ପରେ ବିମାନଟି ବ୍ରିଜ୍ବେନ୍ର ଉତ୍ତର ପୂର୍ବକୁ ଥିବା ଉପସାଗରରେ ଖସିପଡ଼ିଥିଲା ନମ୍ବର ସେଭେଣ୍ଟିନ୍ ଅନୁପ୍ରବେଶ ବନ୍ଦ ପାଇଁ ରାଷ୍ଟ୍ରପତି ବାଇଡେନ୍ କିଛି ନ କରିବାରୁ ମେକ୍ସିକୋ ସୀମାନ୍ତରେ ବିଶାଳ ଇସ୍ପାତ ପ୍ରାଚୀର ନିର୍ମାଣ କରୁଛି ଟେକ୍ସାସ୍ ବେଆଇନ ଅନୁପ୍ରବେଶ ବନ୍ଦ କରିବା ଲାଗି ରାଷ୍ଟ୍ରପତି ଜୋ ବାଇଡେନ୍ ସେଭଳି କିଛି କରୁନଥିବା ଅଭିଯୋଗ କରି ଟେକ୍ସାସ୍ର ରିପବ୍ଲିକାନ୍ ଗଭର୍ଣ୍ଣର ଗ୍ରେଗ୍ ଆବର୍ଟ କହିଛନ୍ତି ଯେ ମେକ୍ସିକୋକୁ ଲାଗିଥିବା ସୀମାନ୍ତରେ ଟେକ୍ସାସ୍ ନିଜେ ପ୍ରକାଣ୍ଡ ଲୁହା ଛଡ଼ର ପ୍ରାଚୀର ନିର୍ମାଣ କରୁଛି ନମ୍ବର ଏଇଟିନ୍ ଭାରତରେ ସ୍ପାମ କଲ୍ ବଢୁଛି ପ୍ରଭାବିତ ଦେଶ ମଧ୍ୟରେ ଭାରତ ଚତୁର୍ଥ ଗତବର୍ଷ ନବମ ସ୍ଥାନରେ ଥିଲା ଭାରତରେ ସ୍ପାମ କଲ୍ ସଂଖ୍ୟା ବଢୁଛି କୋଡ଼ିଏଟି ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ସର୍ବାଧିକ ପ୍ରଭାବିତ ଦେଶ ସ୍ଥାନରେ ରହିଛି ଗତବର୍ଷ ଭାରତ ଏହି ତାଲିକାରେ ନବମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି ମୁଖ୍ୟତଃ ସେଲ୍ଫ୍ ଓ ଟେଲି ମାର୍କେଟିଂ କମ୍ପାନୀଗୁଡ଼ିକ ଠାରୁ ଏହି ସ୍ପାମ କଲ୍ ଆସୁଛି ବୋଲି ଟ୍ରୁକଲର୍ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି ନମ୍ବର ନାଇଣ୍ଟିନ୍ ସଚିନ ପଣ୍ଟିଙ୍ଗକୁ ପଛରେ ପକାଇଲେ ରୁଟ୍ ସଚିନ ତେନ୍ଦୁଲକର ରିକି ପଣ୍ଟିଙ୍ଗ সুনীল গাভাকৰ ভৰি কিম্বদন্তীক পচেৰে পকাইছিল ইংলণ্ড অধিনাক জোৰুট গোটেই বৰ্ষেৰে টেষ্ট ফৰ্মট্ৰে ষোল্লশ ৰু বিশ্বৰ চতুৰ্থ ক্ৰিকেটৰ আডিলেড অভালে চালে চিৰিজৰ দ্বিতীয় তথা দিবাৰাত্ৰ টেষ্টৰ উভয় ইনিংছৰে ৰূট ছয়য়াশী ৰন কৰিছে এখন মিছাই চলিত বৰ্ষ টেষ্ট ফৰ্মট্ৰে সংগ্ৰহ কৰিছিল ষোল্লশ তিৰিশ ৰন্ ব্ৰিছপেন টেষ্ট্ৰ শতক হাত ছা কৰি একৈশৰে চৌদ টেষ্ট চৌষটির দশমিক দুই চারি হারে ষোলশ তিরিশ রন করেছেন নম্বর টোয়েন্টি ছুন্যে জিতিলা ভারত ডিফে্ডিং চাম্পিয়ান ভারত এশিয়ান চাম্পি ট্রফি হকি অপরাজয় ধারা জারি রকিছে রবিবার খেলা যাই রাউন্ড রভেন ম্যাচে প্রতিরপক্ষ জাপানু ছ গোলরে হরাইছি টিম ইন্ডিয়া পূর্ব সেমিফাইনালে স্থান পকা করেসারি ভারতীয় দলপল স্কোর করে হরমনপ্রীত সিং দিলপ্রীত সিং ও জর্মনপ্রীত সিং सुमित ओ समरेज सिंह गोलदै एसिया गेम्स जापान जापानको प्रत्येक विभागले हरैला भारत यहाँ दल क्रमगत तृतीय विजय नम्बर ट्वेन्टी सब्सिडी गुरुत्व देउछ आरबिआई ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ବିଆଇ ପକ୍ଷରୁ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସେବା ଓ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ପାଇଁ ନିକଟରେ କେନ୍ଦ୍ରୀୟ ବ୍ୟାଙ୍କର ପାଞ୍ଚଶହ ବୟାନବେତମ ବୋର୍ଡ଼ ବୈଠକ ଲକ୍ଷ୍ନୌଠାରେ ଅନୁଷ୍ଠିତ ହୋଇଯାଇଛି ଉକ୍ତ ବୈଠକରେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଧ୍ୟକ୍ଷତା କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରାଯାଇଥିଲା ବିଶେଷକରି ଉକ୍ତ ବୈଠକରେ କ୍ରିପ୍ଟୋ କରେନ୍ସି ଓ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ୍ ମୁଦ୍ରାର ବିଭିନ୍ନ ଦିଗକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା ବୈଠକରେ ଘରୋଇ କ୍ରିପ୍ଟୋ କରେନ୍ସିଗୁଡ଼ିକୁ ନିଷିଦ୍ଧ ଘୋଷଣା କରିବା ଲାଗି ମତ ପ୍ରକାଶ ପାଇଥିବା ବେଳେ ସିବିଡିଟିର ପ୍ରଚଳନକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା ଭାରତରେ ସରକାରୀ ଡିଜିଟାଲ ମୁଦ୍ରା ପ୍ରଚଳନ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସେପରି କିଛି ସ୍ପଷ୍ଟ କରାଯାଇନାହିଁ ହେଲେ ଭାରତରେ କ୍ରିପ୍ଟୋକୁ ନିଷିଦ୍ଧ କରିବା ସପକ୍ଷରେ ଶକ୍ତିକାନ୍ତ ବହୁଦିନରୁ ଦୃଢ଼ ଯୁକ୍ତି ଉପସ୍ଥାପନ କରିଆସୁଛନ୍ତି ନମ୍ବର ଟ୍ୱେଣ୍ଟି ଟୁ ବାୟୁସେନାରେ ପ୍ରଥମ ଥର ସାମିଲ ହେଲା নম্বৰ টুৱেণ্টি টু বায়ুসেনাৰে প্ৰথম থৰ চামিলে ডিজাবোল্ড কাডেট যোগেশ যাদৱ দেশৰে প্ৰথম থৰ লাগি জনেজাবোল্ড বা দিব্যাংগ কাডেটকু বায়ুসেনাৰে চামিল ফ্লাইং অফিচৰ যোগেশ যাদৱ বায়ুসেনাৰে চামিল হোৱা পূৰ্বুৰু মিলিটাৰী ট্ৰেনিং সময়ত আঘাত লাগিব পিঠিৰ তল ভাগ পাৰালাইজ হৈ যায় এয়া স্পছা কেছ হৈ থাকিব বায়ুসেনা যোগেশ অধিকাৰী ভাৱে নিযুক্তিছে নম্বৰ টুৱেণ্টি থ্ৰী ডিচেম্বৰ কোডি ৰাজ্যৰে আৰম্ভ হ'ব বায়ু স্বাস্থ্য সেৱা ডিচেম্বৰ কোডিয়ে সোমবাৰ ঠাইত ৰাজ্যৰে আৰম্ভ হ'ব মুখ্যমন্ত্ৰী বায়ু স্বাস্থ্য সেৱা ভূৱনেশ্বৰ বিমান বন্দৰৰে এই কাৰ্যক্ৰমৰ উদঘাটন কৰো মুখ্যমন্ত্ৰী নবীন পট্টনা প্ৰথম পৰ্যায়ৰ পাঁচটি জিলাৰে ৰোগী ରୋଗୀଙ୍କ ଚିକିତ୍ସା ପାଇଁ ଏହି ସେବା ଆରମ୍ଭ ହେବ ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏୟାରଲିଫ୍ଟ କରାଯାଇ ଅଣାଯିବ କଳାହାଣ୍ଡି ମାଲକାନଗିରି କୋରାପୁଟ ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ଏହା ପ୍ରଥମେ କାର୍ଯ୍ୟକାରୀ ହେବ ବୋଲି ରବିବାର ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି ନମ୍ବର ଟ୍ୱେଣ୍ଟି ଫୋର ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ଆଚରଣ ବିଧି ପ୍ରସ୍ତୁତି ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଭାରତୀୟ ସମ୍ବିଧାନର ଦୁଇଶହ ତେୟାଳିଶ କେ ନିର୍ବାଚନ ଆଚରଣ ବିଧି ପ୍ରସ୍ତୁତ କରାଯାଉଛି ଏହା ନିର୍ବାଚନ ତାରିଖ ଘୋଷଣା ହେବ ଦିନଠାରୁ ନିର୍ବାଚନର ଫଳାଫଳ ଘୋଷଣା ହେବା ନେଇ ହେବା ଯାଏଁ তা কার্যকারী হব বলে নির্বাচন কমিশন পক্ষু যে যেকোন সময় পঞ্চায়েত নির্বাচন লাগে বিজ্ঞপ্তি প্রকশ পাইপে বিজ্ঞপ্তি পরে নির্বাচন লাগু পাই প্রস্তুত রাজ বিভাগ সমস্ত জিলা ও ব্লক প্রশাসন কু নির্দেশ কমিশন রাজ্য নির্বাচন কমিশন ফেব্রুয়ারি মাছের পঞ্চায়েত নির্বাচন করা যোজনা করেছেন নম্বর টোয়েন্টি ফাইভ পুঁ ঘুঁচিলা মহানদী জল বিবাদ শুনা পুঁ ঘুঁচিলা মহানদী জল বিবাদ শুনা এই মামলার পরবর্তী শুনা ফেব্রুয়ারী পাঁচ তারিখে হব বিচারপতি এএম খনিলকর অধ্যক্ষতার গঠিত তিনজনি খণ্ডপীঠে শনিবার মহানদী বাদ মামলা শুনা নোটি সিক্স ওমিক্রন বড়ুলে বি ডেল্টার প্রভাব রয়েছে কহিল ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଦେଶରେ ମହାମାରୀର ଡେଲ୍ଟା ଭେରେଏଣ୍ଟ ପ୍ରଭାବ ଏବେ ବି ରହିଛି ଯଦି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ତଥାପି ଏବେ ବି ଦେଶରେ ଅଧିକାଂଶ ଡେଲ୍ଟା ଦ୍ୱାରା ସଂକ୍ରମିତ ହେଉଛନ୍ତି ଆଇସିଏମ୍ଆର୍ର ଅତିରିକ୍ତ ନିର୍ଦ୍ଦେଶକ ସମୀରନ୍ ପଣ୍ଡା ଏହା କହିଛନ୍ତି ଏବେ ମହାମାରୀ ଆକ୍ରାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିକିତ୍ସା ଚାଲିଛି ଓ ଟିକାର ପ୍ରଭାବ ରହିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି ନମ୍ବର ଟ୍ୱେଣ୍ଟି ସେଭେନ୍ ଚବିଶ ଘଣ୍ଟାରେ ଭାରତରେ ସାତ ହଜାର ଏକାଅଶୀ ମହାମାରୀ ସଂକ୍ରମଣ ମୃତ୍ୟୁ ସଂଖ୍ୟା ଦୁଇଶହ ଚଉଷଠି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ସାତ ହଜାର ଏକାଅଶୀ ମହାମାରୀ ଜନିତ ନୂତନ ସଂକ୍ରମଣ ଦୁଇଶହ ଚଉଷଠି ମୃତ୍ୟୁ ରେକର୍ଡ଼ କରାଯାଇଛି ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ତିନି କୋଟି ସତଚାଳିଶ ଲକ୍ଷ ଚାଳିଶ ହଜାର ଦୁଇଶହ ପଞ୍ଚସ୍ତରିରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ହୋଇଥିବା ଦୁଇଶହ ଚଉଷଠି ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଚାରିଲକ୍ଷ ସତସ୍ତରି ହଜାର ଚାରିଶହ ବାଇଶରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ସାତ ହଜାର ଚାରିଶହ ଅଣସ୍ତରି ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି ତିନି କୋଟି ଏକଚାଳିଶ ଲକ୍ଷ ଅଠସ୍ତରି ହଜାର ନଅଶହ ଅଣଚାଶ ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ତେୟାଅଶି ହଜାର ନଅଶହ ତେର ନମ୍ବର ଟ୍ୱେଣ୍ଟି ଏଇଟ୍ ଆଇପିଏଲ୍ ଦୁଇ ହଜାର ବାଇଶ ପାଇଁ ନିଲାମିରେ ହୋଇପାରେ ବିଳମ୍ବ ଆଇପିଏଲ୍ ଦୁଇ ହଜାର ବାଇଶ ପାଇଁ କ୍ରୀଡ଼ାପ୍ରେମୀଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା କାରଣ ଏଥର ଆଇପିଏଲ୍ରେ ଯୋଡ଼ି ହୋଇଛନ୍ତି ଆଉ ଦୁଇଟି ନୂଆ ଟିମ୍ ତେବେ ଏହାରି ଭିତରେ ଆଇପିଏଲକୁ ନେଇ ଆସିଛି ଏକ ବଡ଼ ଖବର ଆଇପିଏଲ୍ ଦୁଇ ହଜାର ବାଇଶ ପାଇଁ ନିଲାମି ପ୍ରକ୍ରିୟାରେ ଦୁଇରୁ ତିନି ସପ୍ତାହ ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ହେବାର ଥିବା ଆଇ ପି ଏଲ ନିଲାମି ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଜାନୁଆରୀ ମାସରେ ପ୍ରଥମ ସପ୍ତାହରେ ହେବାର ଥିଲା ଆଇପିଏଲ ନିଲାମି କିନ୍ତୁ ଏବେ ଏହା ଜାନୁଆରୀ ମାସର ଚତୁର୍ଥ ସପ୍ତାହରେ ହୋଇପାରେ ବୋଲି କୁହାଯାଉଛି ନମ୍ବର ଟ୍ୱେଣ୍ଟି ନାଇନ୍ ଗତ ଚବିଶ ଘଣ୍ଟା ଭିତରେ ରାଜ୍ୟରେ ଶହେ ତେୟାନବେ ମହାମାରୀ ପଜିଟିଭ୍ ଚିହ୍ନଟ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଶହେ ତେୟାନବେ ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏମାନଙ୍କ ମଧ୍ୟରୁ ଶହେ ବାର ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ଏକାଅଶୀ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏଥି ଭିତରେ ଅଠର ବର୍ଷରୁ କମ୍ ବୟସ୍କ ଚଉତିରିଶ ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଦଶଲକ୍ଷ ବାଉନ ହଜାର ଆଠଶହ ଚଉତିରିଶ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ନମ୍ବର ଥାର୍ଟି ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ ଦୁଇଶହ ଅଠାବନ ଆକ୍ରାନ୍ତ ରାଜ୍ୟରେ ରବିବାର ଦୁଇଶହ ଅଠାବନ ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଦଶଲକ୍ଷ ବୟାଳିଶ ହଜାର ସାତଶହ ଏକରେ ପହଞ୍ଚିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ବସ୍ ଆଜି ପାଇଁ ଏଠି ରଖିବା ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛେ ବନ୍ଦେ ମାତରମ୍